ହ୍ୟାଲୋ ଫ୍ରେଣ୍ଡ, ମୋ ନୂଆ ବ୍ଲଗକୁ ସମସ୍ତଙ୍କୁ welcome. ଆଜି ଇଭିନିଂରେ ପୁଣି ଛୁଟି ଆମେ ଅଛୁ, ତ ଭାବିଲୁ କିଛି ଗୁପଚୁପ ଖାଇବା ପାଇଁ। ଆଉ ଗୁପଚୁପ ତ ଡେଲି ଆମେ ବାହାରେ ଖାଉଛୁ, ବଟ୍ ସେମିତି ମଜା ନାହିଁ। ଘରେ କଲେ ତ ଅଲଗା ପ୍ରକାର ଗୋଟେ ମଜା ନା। ବଟ୍ କିନ୍ତୁ ମତେ ଘରେ ଯୋଉ ମଇଦା ବେଲିକି ଛୋଟ ପୁରୀ ଭଳିଆ କରିକି ଯୋଉ ଛାଣିକି ଯୋଉ ଫୁଲେ, ତ ମୋ ଦ୍ଵାରା ସେଇଟା ହୁଏନି। ବଟ୍ ମୋ ବାହାରେ ଯୋଉଟା ମାର୍କେଟରେ ମିଳିବ, ତାକୁ ଭାଜିକି କରିବା। But ଯିଏ ଜାଣିଛ ତ କମେଣ୍ଟ ବକ୍ସରେ ମତେ ଜଣେଇଦେବେ। ଫାର୍ଷ୍ଟ ମୁଁ ଚଟପଟା ପୁରା ଖଟା ପାଣି କରିଦେଲି। ଆଉ ଏଇଟା ତ ଗୁପଚୁପର ମେନ୍ ଇଏ ନା। ଆଉ ଦେନ୍ ଆଳୁ ଭର୍ତ୍ତା ପାଇଁ ମୁଁ ଆଳୁ ସିଝେଇକି ରଖିଦେଲି। ମଟର ଆଉ ବାଦାମ ଫାଦାମ ଯାହା ଦବା କଥା ମୁଁ ଦେଇଦେଲି। ବଟ୍ ଆଜି ପିଆଜ ଦେଇ ହବନି, ବାରି ନାହିଁ, ସେଥିପାଇଁ ତ ସାଦା ଯେମିତି ଗୁପଚୁପ ଇଏ ଖିଆ ହୁଏ, ସେମିତି କରିଦେବି। ବଜାରରେ ଗୁପଚୁପ ଯେମିତି ଆସି ମିଳେ, ତାକୁ ନେଇକି ଫ୍ରାଏ କରିଦେଲି। କିନ୍ତୁ ମଇଦାରେ ଯୋଉଟା କରିଥିଲେ ଭଲ ହେଇଥାନ୍ତା, ସେଟା ମୁଁ ଜାଣିଛି। ବଟ୍ ଏକ୍ସପେରିମେଣ୍ଟ କରିଥିଲେ ହେଇଥାନ୍ତା। ବଟ୍ ମୋ ଡାଉଟ ରେ ଅଛି, ଯଦି ଏକ୍ସପେରିମେଣ୍ଟ କରିବି, ଭଲ ହେଲାନି, ମତେ ପୁଣି ସବୁ ଖାଇବାକୁ ପଡିବ ନା। ମୁଁ ଏତେ କେମିତି ଖାଇବି? ଫ୍ୟାମିଲିର ଇଏ ନା, ସମସ୍ତେ ଖାଇବାକୁ ପାଇଁ ସେ ପାଇଁ ମୁଁ ଏଇ ଅପସନ ଟା ଚୁଜ କଲି। ଆଉ ଯିଏ ବି ଭଲସେ ଜାଣିଛ, ମତେ କମେଣ୍ଟ ବକ୍ସରେ ଜଣେଇଦେବେ କେମିତି କଣ ପ୍ରୋସେସ। ଆମ ଫ୍ୟାମିଲି ବି ସବୁ ଖାଇଲେ। ତ ଲୁକ୍ସ ୱାଇଜ ତ ବହୁତ ଭଲ ଆପଣଙ୍କୁ ଲାଗିଥିବ। ଏବେ ତାହେଲେ ଯିବା, ମୋ ହଜବେଣ୍ଡ କୁ ପଚାରିବା, ପତି ଦେବ କଣ କହୁଛନ୍ତି। କେମିତି ଲାଗୁଛି ଖାଇକି? ଭଲ, ୱାଓ। ହଁ।